ସାର୍ ବର୍ତ୍ତମାନେ ଛଟେଇ ପାଇଁ ବିଜୟ ଅତିବାହ ଆଗାମୀ ଦିନରେ କ'ଣ କରିବେ? ସାର୍ ମୁଁ ଲକ୍ଷ୍ମଣ କୁମାର ନିଆଲ ସ୍ୱାସ୍ଥ୍ୟ ମିତ୍ର ସଂଘର ଉପଦେଷ୍ଟା ଅଛି। ବହୁତ ଦୁଃଖର କଥା ସାର୍, ଆପଣ ଯେମିତି କହୁଥିଲେ ସାର୍ 8 ବର୍ଷ ହେଲା ଆମେ ସାଧାରଣ ଜନତା ରୋଗୀମାନଙ୍କୁ ଗୁଣାତ୍ମକ ଚିକିତ୍ସା ଦେବାରେ ସହାୟକ କରୁଛୁ, କିନ୍ତୁ ବହୁତ ଦୁଃଖର କଥା ଆମକୁ ବର୍ତ୍ତମାନ ଛଟାଇ ନୋଟିସ୍ ହେଇଯାଇଛି ସାର୍। ସରକାର ସାର୍ ଉଚ୍ଚଶିକ୍ଷିତ ମାନଙ୍କୁ ଚାକିରି ଦେବା ବଦଳରେ ଛଟାଇ କରିବା କେତେ ବଡ଼ ଦୁର୍ଭାଗ୍ୟ ସାର୍ ଆମ ରାଜ୍ୟ ପାଇଁ। ଯେହେତୁ ଆମେ 8 ବର୍ଷ କାମ କଲୁ, ରୋଗୀଙ୍କୁ ଉନ୍ନତମାନର ଚିକିତ୍ସା ଦେଲୁ। ପୂର୍ବ ସମୟରେ ସାର୍ ପୂର୍ବ ସରକାର ସମୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା, ବର୍ତ୍ତମାନ ସରକାର ସମୟରେ ଆୟୁଷ୍ମାନ ଯୋଜନା ହେଲା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହେଲା। ଲୋକ ସାର୍ ଆମେ ବହୁତ ସୁବିଧା ଦେଉଛୁ, ଲୋକଙ୍କୁ ସହଯୋଗ କରୁଛୁ, ଯେମିତି ବିନା ତାଙ୍କ ପଇସା ହାତରୁ ଯେମିତି ପଇସା ଖର୍ଚ୍ଚ ନ ହେବ, ସେ ମାନେ ଯେମିତି ଗୁଣାତ୍ମକ ଚିକିତ୍ସା ପାଇବେ ସେଇ ସାର୍ ଆମେ ସହଯୋଗ କରୁଛୁ। କିନ୍ତୁ ସରକାର ସାର୍ ଯୋଜନା ବନ୍ଦ ହେଇନି, ଯୋଜନା ଚାଲିଛି ସାର୍, କିନ୍ତୁ ଆମକୁ ଛଟାଇ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ସାର୍। ସେଥିପାଇଁ ଆଜି ଆମେ ପ୍ରେସ୍ ବିଜ୍ଞପ୍ତି ରଖିଥିଲୁ ସାର୍। ଯେତେବେଳେ ଆଉଟସୋର୍ସିଂ ମହାସଂଘ ସହିତ ବି ଆମେ ଜଡ଼ିତ ଅଛୁ, ସେହି ସମୟରେ ମଧ୍ୟ ଆମର ପାଖାପାଖି 9 ଦିନ ଷ୍ଟ୍ରାଇକ୍ ହେଇଥିଲା। ସରକାର କହିଲେ କାହାକୁ ଛଟାଇ ହେବ ନାହିଁ, ତୁରନ୍ତ ସେ ପାଖରେ ବି ବିଭାଗୀୟ ଅଧିକାରୀମାନେ ଥିଲେ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲେ, କିନ୍ତୁ ସାର୍ ବର୍ତ୍ତମାନ ସେଇଟା କିଛି କାର୍ଯ୍ୟକାରୀ ହେଉନି ସାର୍। ଆମେ ଭାବୁଛୁ ଏଠାରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର କଥା ବି ମଧ୍ୟ କିଛି ଗୁରୁତ୍ୱ ରହୁନି। ଯଦି ମୁଖ୍ୟମନ୍ତ୍ରୀ ରାଜ୍ୟର ମୌଡ଼ମଣି ଯଦି କହିଲେ ଛଟାଇ ହେବ ନାହିଁ ବୋଲି, କିନ୍ତୁ ସରକାର ନୋଟିସ୍ ବାହାର କରୁଛନ୍ତି ଛଟାଇ ପାଇଁ, এটা ସାର୍ ବହୁତ ଦୁଃଖଦ କଥା। ଯେହେତୁ ଆମେ କାମ କରୁଛୁ, ଉଚ୍ଚଶିକ୍ଷିତ ଅଛୁ, ଆମେ କୁଆଡ଼େ ଯିବୁ ସାର୍? ସମସ୍ତଙ୍କର ବୟସ ସାର୍ ଗଡ଼ିଗଲାଣି, ଏବେ ଆଉ କୌଣସି ଜାଗାରେ ମଧ୍ୟ ଆମେ ଆପ୍ଲାଏ ବି କରିପାରିବୁ ନାହିଁ କିମ୍ବା ଚାକିରି ମଧ୍ୟ କରିପାରିବୁ ନାହିଁ। ଯୋଜନା କଣ୍ଟିନ୍ୟୁ ଅଛି ସାର୍, ଆମକୁ ମଧ୍ୟ ସେମାନେ କଣ୍ଟିନ୍ୟୁ କରନ୍ତୁ, ପୁଣି ପୁନଃନିଯୁକ୍ତି ଦିଅନ୍ତୁ, ଏତିକି ହିଁ ଆମେ ସାର୍ ସରକାର ଘରେ ଦାବି ରଖୁ। ସାର୍ ଦେଖନ୍ତୁ, ଏଇଟା ସାର୍ ପେଟ ପାଉଣାର କଥା, 993 ପରିବାରର କଥା। ସରକାର ଯଦି ଆମର କିଛି କଥା ନ ଶୁଣିଲେ ସାର୍, ଆମେ ସମସ୍ତ 993 ସ୍ୱାସ୍ଥ୍ୟ ମିତ୍ର ପରିବାର ଭୁବନେଶ୍ୱର ଲୋୟର ପିଏମ୍ଜିରେ ସାର୍ ଆସି ଆମେ ଧାରଣାରେ ବସିବୁ ଏବଂ ଆମ ଦାବି ହାସଲ ନ କରିବା ଯାଏଁ କେବେ ଉଠିବୁ ନାହିଁ।